ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ମସି ମନ୍ଥନ ବୈଠକ ଓଡ଼ିଶା ଗ୍ରୁପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗତକାଲି ଆମେ ଯେଉଁ 50ଟି ବିଷୟର ଅଧ୍ୟୟନର ଇଣ୍ଟ୍ରୋଡକ୍ସନ୍ ବା ପରିଚୟ ଗତକାଲି ଆମେ ଦେଖିଥିଲେ। ଆଜି ଆମେ ଦେଖିବୁ ବାଇବେଲ ବିଷୟରେ। ଆଉ ତା ପୂର୍ବରୁ କିଛି ଆନାଉନ୍ସମେଣ୍ଟ ଅଛି। ଏମ୍ଏମ୍ବି ର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଏମ୍ଏମ୍ବି ସ୍ୱାଗତ କରୁଛି। ଆଉ ଏମ୍ଏମ୍ବିର ଉଦ୍ଦେଶ୍ୟ ହେଉଛି ସଠିକ୍ ଶିକ୍ଷା ଲୋକମାନଙ୍କୁ ଦେବା, ବାଇବେଲ ଅନୁସାରେ ତାଙ୍କୁ ମସିହତ ଜୀବନ କଟାଇବା ପାଇଁ ଏମ୍ଏମ୍ବି ଶିକ୍ଷା ଦେଉଛି। ତେଣୁକରି ଆପଣମାନେ ଏମ୍ଏମ୍ବିକୁ ସପୋର୍ଟ କରନ୍ତୁ। ଆଉ ଯେତେ ସବୁ ଭିଡ଼ିଓ ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଆପଣମାନଙ୍କୁ ମିଳୁଛି, ଆପଣ ନିଜେ ବି ଦେଖନ୍ତୁ, ନିଜେ ଶିକ୍ଷିତ ହୁଅନ୍ତୁ ଆଉ ଅନ୍ୟକୁ ବି ଆପଣମାନେ ସେୟାର କରନ୍ତୁ, ଅନ୍ୟକୁ ପଠାନ୍ତୁ ଆଉ ସେମାନଙ୍କୁ ବି ଶିକ୍ଷିତ କରାନ୍ତୁ। ଯେଉଁ ଭିଡ଼ିଓ ମୁଁ ବନଉଛି, ଏ ଭିଡ଼ିଓକୁ ଆପଣମାନେ ନିଜେ ବି ଦେଖନ୍ତୁ ଆଉ ନିଜର ବନ୍ଧୁବର୍ଗ, ଯେତେ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଓକେ, ତ ଆସନ୍ତୁ ଆମେ ଆଜିର ଏ ବିଷୟକୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିବା, ତାପରେ ଏ ବିଷୟକୁ ଆମେ ଯିବା। ମଙ୍ଗଳମୟ ପରମେଶ୍ୱର ପିତା, ଧନ୍ୟବାଦ ଦେଉଛୁ ରାଜା, ପୁଣି ଥରେ ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଲ ଏ ବିଷୟକୁ ଜାଣିବା ପାଇଁ, ଶିଖିବା ପାଇଁ। ପରମେଶ୍ୱର ପିତା, ଆଶୀର୍ବାଦ କର। ଯେତେ ଭାଇ ଭଉଣୀମାନେ ଏ ଭିଡ଼ିଓକୁ ଦେଖିବେ, ପରମେଶ୍ୱର ପିତା, ସେ ପ୍ରତ୍ୟେକ ଭାଇ ଭଉଣୀଙ୍କର ତାଙ୍କର ହୃଦୟକୁ ଖୋଲ, ତାଙ୍କର କର୍ଣ୍ଣକୁ ଖୋଲ, ତାଙ୍କରି ପ୍ରଭୁ ମସ୍ତିଷ୍କ ଯେଉଁ ବୁଦ୍ଧିକୁ ଖୋଲ ପରମେଶ୍ୱର ପିତା, ଯେପରିକି ଏ ବିଷୟକୁ ବୁଝିପାରିବେ, ଜାଣିପାରିବେ, ନିଜେ ଶିକ୍ଷିତ ହେଇକି ଅନ୍ୟକୁ ଶିଖାଇ ପାରିବେ, ସେଥିପାଇଁ ସାହାଯ୍ୟ କର। ଦୟାଳୁ ପରମେଶ୍ୱର ପିତା, ପ୍ରତ୍ୟେକ ଭାଇ ଭଉଣୀକୁ ତୁମରି ହସ୍ତରେ ସମର୍ପଣ କରୁଛି ରାଜା। ମୁଁ ନିଜକୁ ବି ତୁମରି ହସ୍ତରେ ସମର୍ପଣ କରୁଛି ବାପା। ମୋତେ ନିଜ ନିୟନ୍ତ୍ରଣରେ ନିଜର ଇଚ୍ଛା ଅନୁସାରେ ପ୍ରକାଶ କରିବା ପାଇଁ ପ୍ରଭୁଗ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ବାପା। ଆଜିର ଏ ଟପିକକୁ, ଆଜିର ଏ ବିଷୟକୁ ତୁମର ହସ୍ତରେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନାକୁ ମାଗୁଛି ପିତା, ଶୁଣ ଓ ସ୍ୱର୍ଗ ରାଜ୍ୟରେ ଗ୍ରହଣ କର, ଆମେନ୍। ତ ଲେଖା ଅଛି ବିବ୍ଲିଓଲୋଜି, ୟାନି ଦ ବାଇବେଲ। ବାଇବେଲ ବୁଝିପାରିଲେ? ବାଇବେଲ ବିଷୟରେ ଆଜି ଆମେ ଜାଣିବା। ବିବ୍ଲିଓଲୋଜି ଯେଉଁଟାକି ଥିଓଲୋଜିକାଲ, ଯେଉଁମାନେ ବିଟିଏଚ୍ ବିଡି କରନ୍ତି ନାଇଁ କି, ଏଇଟା ମାନେ ବାଇବେଲର ଯେଉଁ କଲେଜର ତାର ଯେଉଁଟାକି ଗୋଟେ ଗୋଟେ ଭାଗ ଅଧ୍ୟାୟ ଅନୁସାରେ ନାଁ ଅଛି ବିବ୍ଲିଓଲୋଜି। ଏଇଟା ଗୋଟେ ବି ଗୋଟେ ଷ୍ଟଡି ବା ଗୋଟେ ଅଧ୍ୟାୟ ବା ଗୋଟେ କ'ଣ କହନ୍ତି, ମାନେ ବାଇବେଲ ଯେଉଁଟାକି କହନ୍ତି ଥିଓଲୋଜିକାଲ ଅନୁସାରେ, ଏଇଟାକୁ କହନ୍ତି ବିବ୍ଲିଓଲୋଜି ବୋଲିକି। ବୁଝିପାରିଲେ? ମୁଁ ପ୍ରଥମରୁ ହିଁ କହୁଛି ଯେ ମୁଁ କଳାହାଣ୍ଡିର ଲୋକ। ତ କଳାହାଣ୍ଡିର ଯେଉଁ ଭାଷା ନେଇକି ଟିକେ ଅଲଗା ପ୍ରକାର, ତେଣୁକରି ଆପଣମାନେ ଟିକେ ଦୟାକରି ବୁଝି ନେବେ ବା ଟିକେ मतलब बर्दाश्त कर लीजिएगा। ठीक है, ଓକେ, ଆସନ୍ତୁ ଆମେ ଆଗକୁ ବଢ଼ିବା। ତ ବାଇବେଲ ବିଷୟରେ ଆମେ ଆଜି ଆମେ ଶିଖିବା ପାଇଁ ଆମେ ଯାଉଛୁ। ଓକେ, ତ ବାଇବେଲ ଦେଖି ନିଅନ୍ତୁ। बाइबल एक बड़ी दुनिया है। ଲେଖା ଅଛି, बाइबल एक बड़ी दुनिया है, आपको इस दुनिया का हर कोना पता होना चाहिए। ବାଇବେଲ ହେଉଛି ଗୋଟିଏ ଦୁନିଆ ଆଉ ଏଇ ବାଇବେଲର ଦୁନିଆର ପ୍ରତ୍ୟେକ କୋଣକୁ ଜାଣିବା ନିହାତି ଜରୁରୀ, ନିହାତି ଜରୁରୀ। ବୁଝିପାରିଲେ? ବାଇବେଲର ପ୍ରତିଟି କୋଣ, ବାଇବେଲରେ ଯେଉଁ ଆମେ ଆମ ପାଖରେ ହେଇପାରେ, ଆମ ପାଖରେ ଯେଉଁ ପୁସ୍ତକ, ଆପଣମାନଙ୍କ ପାଖରେ ଯେଉଁ ପୁସ୍ତକ ଅଛି ବା ଯେଉଁ ବାଇବେଲ ଅଛି, ସେଇଠି 66ଟା ପୁସ୍ତକ ବା 66 ପୁସ୍ତକ ଅଛି। ଆଉ ମୋ ପାଖରେ ବି ଅଛି। ତ ସେ 66 ପୁସ୍ତକର ପ୍ରତିଟି କୋଣ କୋଣ ଆମକୁ ଜାଣିବା ନିହାତି ଜରୁରୀ। ବୁଝିପାରିଲେ? ଆଉ ଲେଖା ଅଛି, परमेश्वर की पहचान इसी बाइबल से। ତ ଆମେ ପରମେଶ୍ୱରଙ୍କୁ କିପରି ଜାଣିଲୁ? କେମିତି ଜାଣିଲୁ? ବାଇବେଲ ପଢ଼ିକି ଜାଣୁଛୁ। ଯେଉଁମାନେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ଚର୍ଚ୍ଚରେ, ସେମାନେ କେଉଁଠୁ ଆମକୁ ଶିକ୍ଷା ଦେଇଛନ୍ତି? ବାଇବେଲରେ। ବୁଝିପାରିଲେ? ବାଇବେଲରୁ ହିଁ ତାଙ୍କେ ଶିକ୍ଷା ଦେଉଛନ୍ତି ନା। ତେଣୁକରି ଲେଖା ଅଛି, परमेश्वर की पहचान इसी बाइबल से। ତ ପରମେଶ୍ୱରଙ୍କର ପରିଚୟ କେଉଁଠୁ? ଏହି ବାଇବେଲରେ। ଯେଉଁ ବାଇବେଲ ଆପଣମାନଙ୍କ ପାଖରେ ଅଛି, ଯେଉଁ ବାଇବେଲ ମୋ ପାଖରେ ଅଛି, ଆଉ ଯେତେ ଭାଇ ଭଉଣୀମାନଙ୍କ, ବିଶ୍ୱାସୀ ଭାଇ ଭଉଣୀମାନଙ୍କ ପାଖରେ ଯେଉଁ ବାଇବେଲ ଅଛି ନାଇକି, ସେ ବାଇବେଲରୁ ହିଁ ପରମେଶ୍ୱରଙ୍କର ପରିଚୟ ଆମେ ଜାଣିପାରୁଛୁ। ତାପରେ ଲେଖା ଅଛି, मानव जाति की पहचान इसी बाइबल से। ତ ପରମେଶ୍ୱରଙ୍କର ବି ପରିଚୟ ବାଇବେଲରୁ, ମାନବ ଜାତିର ପରିଚୟ ବି ଆମେ ବାଇବେଲରୁ ଆମେ ପାଉଛୁ। ମାନବ କେମିତି ବନିଲା, ମନୁଷ୍ୟ କିପରି ସୃଷ୍ଟି ହେଲା, ମନୁଷ୍ୟର ତାରି ଯେଉଁ ହିଷ୍ଟୋରିକାଲ, ମାନେ ହିଷ୍ଟ୍ରିରେ, ଇତିହାସରେ ସେ କ'ଣ କ'ଣ କରୁଥିଲା, ସେ ପ୍ରତ୍ୟେକ ବିଷୟଟା ବାଇବେଲରୁ ଆମେ ଜାଣିପାରୁଛୁ। ତାପରେ ଲେଖା ଅଛି, आने वाली दुनिया का भी पहचान इसी बाइबल से। ଭବିଷ୍ୟତରେ ଯେଉଁ ଲୋକମାନଙ୍କର ଘଟଣା ଘଟିବ, ସେମାନେ କ'ଣ କରିବେ, ସେ ପ୍ରତ୍ୟେକ ବିଷୟର ପରିଚୟ, ସେ ମନୁଷ୍ୟର ପରିଚୟ ଏହି ବାଇବେଲରେ ଅଛି। ବୁଝିପାରିଲେ? ଏହି ବାଇବେଲରେ ଅଛି। ତ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଦେଖିନିଅନ୍ତୁ। क्या बाइबल परमेश्वर का वचन है या बाइबल में परमेश्वर का वचन है? କ'ଣ ବାଇବେଲ ପରମେଶ୍ୱରଙ୍କର ବାକ୍ୟ କି ବା ପରମେଶ୍ୱରଙ୍କର ବାକ୍ୟ ବାଇବେଲରେ ଅଛି? ତାର ସଠିକ୍ ଅର୍ଥ ହେଉଛି ବା ସଠିକ୍ ଉତ୍ତର ହେଉଛି, ବାଇବେଲରେ ପରମେଶ୍ୱରଙ୍କର ବାକ୍ୟ ଅଛି। ଆଉ ଟିକେ ସରଳରେ ଯଦି ଆମେ ଯିବା, ଲେଖା ମାନେ ସରଳରେ ଯଦି ମୁଁ କହିବି, ତାହେଲେ ଏପରି ହେବ ଯେ ପ୍ରତ୍ୟେକ ବାଇବେଲରେ ଲେଖା ହେଇଥିବା ପ୍ରତ୍ୟେକ ବାକ୍ୟ ପରମେଶ୍ୱରଙ୍କର ନୁହଁ। ବୁଝିପାରିଲେ? କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ବାଇବେଲରେ ଅଛି। ପରମେଶ୍ୱରଙ୍କର ବାକ୍ୟ ବାଇବେଲରେ ଅଛି, ଏପରି ବୁଝିବାକୁ ହେବ। ବୁଝିପାରିଲେ? ତ ଏ ବିଷୟକୁ ଜାଣିବା ପାଇଁ ଆମକୁ, ଦେଖନ୍ତୁ, ପାଞ୍ଚଟି କ ବିଷୟରେ ଜାଣିବାକୁ ପଡ଼ିବ। ପରମେଶ୍ୱରଙ୍କର ବାକ୍ୟ ବାଇବେଲରୁ ଅଛି, ପ୍ରତ୍ୟେକ ବାକ୍ୟ ପରମେଶ୍ୱରଙ୍କର ନୁହଁ, ଏଇଟାକୁ ଜାଣିବା ପାଇଁ ହେଲେ ଏଇଟା ବୁଝିବାକୁ ହେବ। ପାଞ୍ଚଟି କ। ପାଞ୍ଚଟି କ କ'ଣ କ'ଣ? ପ୍ରଥମ କ ହେଉଛି, କାହାର କହିଥିବା କଥା ବାଇବେଲରେ ଲେଖା ହେଇଛି? ପ୍ରଥମ କ। ଦ୍ୱିତୀୟ କ ହେଉଛି, କାହାକୁ ଲେଖା ହେଇଛି? ବୁଝିପାରିଲେ? ତୃତୀୟ କ ହେଉଛି, କାହିଁକି ଲେଖା ହେଇଛି? ଚତୁର୍ଥ କ ହେଉଛି, କିପରି ଲେଖା ହେଇଛି? ଆଉ 5 ନମ୍ବର କ ହେଉଛି, କ'ଣ ପ୍ରତ୍ୟେକ ବାକ୍ୟ ଆଜି ଆମମାନଙ୍କର ପାଇଁକି? ଆଉ ଥରେ, ପାଞ୍ଚଟି କର ପ୍ରଥମ କ ହେଉଛି, କାହାର କହିଥିବା କଥା ବାକ୍ୟରେ ବା ବାଇବେଲରେ ଲେଖା ହେଇଛି? କାହାର କହିଥିବା କଥା ବାଇବେଲରେ ଲେଖା ହେଇଛି? ଟୋଟାଲ ପାଞ୍ଚ ଜଣଙ୍କର କହିଥିବା କଥା ବାଇବେଲରେ ରେକର୍ଡ଼ ଅଛି। ପାଞ୍ଚ ଜଣ କିଏ କିଏ? ପରମେଶ୍ୱର, ପରମେଶ୍ୱରଙ୍କର କହିଥିବା କଥା ବାଇବେଲରେ ଅଛି। ବିଶ୍ୱାସୀ ମାନଙ୍କର କହିଥିବା କଥା ବାଇବେଲରେ ଅଛି। ପୁରାତନ ନିୟମରେ ଯେତେ ସବୁ ପ୍ରଭୁଙ୍କର ଦାସମାନେ, ସେ ସମସ୍ତେ ବିଶ୍ୱାସୀ। ନୂତନ ନିୟମରେ ଯେତେ ପ୍ରଭୁଙ୍କର ଶିଷ୍ୟମାନେ, ସେ ବିଶ୍ୱାସୀ। ତ ସେମାନଙ୍କର କହିଥିବା କଥା ବାଇବେଲରେ ଲେଖା ଅଛି। ଅବିଶ୍ୱାସୀମାନଙ୍କର କହିଥିବା କଥା ବି ବାଇବେଲରେ ଲେଖା ଅଛି। ସେ ସମୟରେ ରାଜାମାନେ, ସେ ସମୟରେ ଯେଉଁ ମାନେ ଅନ୍ୟ ଲୋକମାନେ, ଯେଉଁମାନେ ବିରୋଧ କରୁଥିଲେ, ସେ ଲୋକମାନେ, ସେମାନଙ୍କୁ କହନ୍ତି ଅବିଶ୍ୱାସୀ। ତ ସେମାନଙ୍କର କହିଥିବା କଥା ବାଇବେଲରେ ଲେଖା ଅଛି। ଆଉ 4 ନମ୍ବର ହେଉଛି ସ୍ୱର୍ଗଦୂତ, ଗାବ୍ରିଏଲ ଦୂତ ନାଇକି, ଆଉ ଯେତେ ଦୂତମାନଙ୍କର କହିଥିବା କଥା ବି ବାଇବେଲରେ ଲେଖା ଅଛି। ଦୂତମାନଙ୍କର କହିଥିବା କଥା ବାଇବେଲରେ ଲେଖା ଅଛି। ଆଉ 5 ନମ୍ବର ହେଉଛି ଶୈତାନ, ଲୁସିଫର, ଶୈତାନ। ଶୈତାନ କହିଥିବା କଥା ବି ବାଇବେଲରେ ଲେଖା ହେଇଛି। ତ ଟୋଟାଲ ପାଞ୍ଚ ଜଣ କହିଥିବା କଥା ବାଇବେଲରେ ଲେଖା ଅଛି। ତ ପଢ଼ିବା ସମୟରେ ଆମକୁ ଦେଖିବାକୁ ପଡ଼ିବ, ଆମମାନଙ୍କୁ ସେଇଟା ଜାଣିବାକୁ ପଡ଼ିବ ଯେ ଏଇଟା କିଏ କହିଛି। ବୁଝିପାରିଲେ? ତେଣୁକରି ମୁଁ କହିଲି ନାଇଁ କି ପ୍ରତ୍ୟେକ ବାକ୍ୟ ପରମେଶ୍ୱରଙ୍କର ନୁହଁ। ବାଇବେଲରେ ପରମେଶ୍ୱରଙ୍କର ବାକ୍ୟ ଲେଖା ଅଛି, କିନ୍ତୁ ଯେତେ ପୁରା ଟୋଟାଲ ବାଇବେଲଟା ପରମେଶ୍ୱରଙ୍କର ବାକ୍ୟ ନୁହଁ, ପରମେଶ୍ୱରଙ୍କର ବାକ୍ୟ ନୁହଁ। ଦ୍ୱିତୀୟ କ, କାହାକୁ ଲେଖିଛନ୍ତି? ତ କାହାକୁ ଲେଖିଛନ୍ତି, ଏଇଟା ଜାଣିବା ପାଇଁ ହେଲେ ଆମମାନଙ୍କୁ। ପଢ଼ିବାକୁ ପଡ଼ିବ, ସନ୍ଦର୍ଭରେ ପଢ଼ିବାକୁ ପଡ଼ିବ। ତ କାହାକୁ ଲେଖା ହେଇଛି? ସେ ସମୟର ଲୋକମାନଙ୍କୁ, ଯେଉଁ ପୁରାତନ ନିୟମରେ ଯେତେ ଲୋକମାନେ ଥିଲେ ବା ପୁରାତନରେ ଯେତେ ଲୋକ ଥିଲେ, ସେମାନଙ୍କ ପାଇଁ ଲେଖା ହେଇଛି ନା ବର୍ତ୍ତମାନ ଆମେ ଅଛୁ ଆମମାନଙ୍କ ପାଇଁ ନା ଭବିଷ୍ୟତରେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ? ତ ଏଇଟା ଟିକେ ଭଲ ଭାବରେ ଦେଖିବାକୁ ପଡ଼ିବ, ବୁଝିପାରିଲେ? ତ ଯେଉଁମାନେ ଆଗରେ ଥିଲେ ସେମାନଙ୍କ ପାଇଁ ଲେଖା ହେଇଛି, ବର୍ତ୍ତମାନ ଆମେ ଅଛୁ ଆମମାନଙ୍କ ପାଇଁ ଲେଖା ଅଛି, ଭବିଷ୍ୟତରେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଲେଖା ହେଇଛି। ତ କାହାକୁ ଲେଖା ହେଇଛି? ଏ ତିନି ମାନେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର, ବୁଝିପାରିଲେ? ଭୂତ, ବର୍ତ୍ତମାନ, ଭବିଷ୍ୟତ, ଏ ସମସ୍ତଙ୍କର ପାଇଁ ବାଇବେଲଟା ଲେଖା ହେଇଛି। ପଢ଼ିବା ସମୟରେ ଆମକୁ ଧ୍ୟାନ ଦେଇକି ପଢ଼ିଲେ ଆମେ ଜାଣିପାରିବୁ ଯେ ଏଇଟା କେଉଁମାନଙ୍କ ପାଇଁ ଲେଖା ହେଇଛି ବୋଲିକି। ଓକେ, 3 ନମ୍ବର କ କ'ଣ? 3 ନମ୍ବର କ ହେଉଛି କାହିଁକି ଲେଖିଲେ? ବାଇବେଲ କାହିଁକି ଲେଖାଗଲା? ତ ଆମେ ପଢ଼ୁଛୁ ବା ଆପଣମାନେ ପଢ଼ିଥିବେ, ଦ୍ୱିତୀୟ ତିମୋଥି 3 ଅଧ୍ୟାୟର 16-17କୁ ଆମେ ଯଦି ପଢ଼ିବା, ସେଇଠି ଲେଖା ହେଉଛି, ପ୍ରତ୍ୟେକ ଶାସ୍ତ୍ର ପରମେଶ୍ୱରଙ୍କର ପ୍ରେରଣାରେ ରଚିତ। ଆସନ୍ତୁ ସେ ବାକ୍ୟ ଆମେ ପଢ଼ି ନେବା। ଦ୍ୱିତୀୟ ତିମୋଥି, praise God। 3 ଅଧ୍ୟାୟର, ଦ୍ୱିତୀୟ ତିମୋଥି 3 ଅଧ୍ୟାୟର 16 ଆଉ 17 ପଦ ଆମେ ପଢ଼ି ନେବା। ଏଠି ଲେଖା ଅଛି, ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ତ ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ, ପ୍ରଭୁ ରାଇଟରମାନଙ୍କୁ, ପ୍ରଭୁ ସେ ଦାସମାନଙ୍କୁ ଯେଉଁମାନେ ବାଇବେଲ ଲେଖିଲେ, ସେମାନଙ୍କୁ କହିଲେ, ଲେଖ ଆଉ ଏ ଯେଉଁ ଲେଖୁଛ ବାଇବେଲଟା, ଏଇଟା ଜରୁରୀ। କ'ଣ କରିବା ପାଇଁ ଲେଖା ଅଛି? ଅନୁଯୋଗ କରିବା ପାଇଁ, ଶିକ୍ଷା ଦେବା ପାଇଁ, ସଂଶୋଧନ କରିବା ପାଇଁ ଲେଖା ଅଛି, ଉପକାରୀ ବୋଲିକି। ତେଣୁକରି ତାଙ୍କେ ଲେଖିବା ପାଇଁ ବା ପରମେଶ୍ୱର ପ୍ରେରଣା ଦେଲେ, ଲେଖ ବୋଲିକି ପ୍ରେରଣା ଦେଲେ, ବୁଝିପାରିଲେ? ପ୍ରେରଣା ଦେଲେ। 17 ପଦରେ ଏପରି ଲେଖା ଅଛି, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ତ ବାଇବେଲ ପଢ଼ିଲେ, ବାଇବେଲ ଯଦି ଭୁଲ ରାସ୍ତାରେ ଯାଉଛୁ, ସେଇଠୁ ଆମେ କ'ଣ କରିବାର ଅଛି? ସଂଶୋଧନ କରିବାର ଅଛି, ଅନୁଯୋଗ କରିବାର ଅଛି। ତ ଏ ପ୍ରତ୍ୟେକ ବିଷୟ ଯେଉଁଟା ଲେଖା ଅଛି 16 ପଦରେ, ସେଇଟା ଆମେ କଲେ ହିଁ ଆମେ ସିଦ୍ଧ ହେବୁ। ତ ପରମେଶ୍ୱରଙ୍କର ମକସଦ ଯେ ପ୍ରତ୍ୟେକ ମାନବ ଜାତି, ଯେଉଁମାନଙ୍କୁ ପରମେଶ୍ୱର, ଗତକାଲି ଆମେ ଦେଖିଥିଲୁ ନାଇଁ କି, ପ୍ରଭୁ ଆମକୁ ମନୋନୀତ କରିଛନ୍ତି। କ'ଣ ପାଇଁ? ତାଙ୍କୁ ଜାଣିବା ପାଇଁ। ତ ତାଙ୍କୁ ଜାଣିବା ପାଇଁ ହେଲେ ଶାସ୍ତ୍ର ପଢ଼ିବାକୁ ପଡ଼ିବ, ବୁଝିପାରିଲେ? ଶାସ୍ତ୍ର ପଢ଼ିବାକୁ ପଡ଼ିବ ଆଉ ପଢ଼ିଲେ ହିଁ ଆମେ କ'ଣ ହେବୁ? ସିଦ୍ଧ ହେବୁ। ଆଉ ସିଦ୍ଧ ହେଇକି ଉତ୍ତମ କାର୍ଯ୍ୟ କରିବା ପାଇଁ ଆମେ ସୁସଜ୍ଜିତ ହେବୁ, ବୁଝିପାରିଲେ? ତ କାହିଁକି ଲେଖାଗଲା? ଲୋକଙ୍କୁ ସିଦ୍ଧ କରିବା ପାଇଁ। କେଉଁ ଲୋକଙ୍କୁ? ଈଶ୍ୱରଙ୍କର ଲୋକଙ୍କୁ ସିଦ୍ଧ କରିବା ପାଇଁ ବାଇବେଲଟା ଲେଖାଯାଇଛି, ବୁଝିପାରିଲେ? ଚତୁର୍ଥ କ କ'ଣ? कैसे लिखा? ତ ବାଇବେଲ कैसे लिखा, କି ପ୍ରକାର ଲେଖା ହେଇଛି? ବାଇବେଲଟା ଲେଖାଯାଇଛି, କିନ୍ତୁ କି ପ୍ରକାର ଲେଖାଯାଇଛି, କେଉଁ ପ୍ରକାରେ ଲେଖାଯାଇଛି? ତ ବାଇବେଲକୁ ଆଦେଶ ଅନୁସାରେ ଲେଖାଯାଇଛି, ଆଦେଶ ଅଛି। ବାଇବେଲକୁ କବିତା ଅନୁସାରେ ଲେଖାଯାଇଛି। ବାଇବେଲକୁ ଦୃଷ୍ଟାନ୍ତ, ବୁଝିପାରିଲେ, ଦୃଷ୍ଟାନ୍ତ ଲେଖାଯାଇଛି। ଆଉ କ'ଣ କହିବେ? ବ୍ୟଙ୍ଗ କଷିଲା ପରେ ଲୋକଙ୍କୁ, ମାନେ ଜଣକୁ ରଖିକି, ମାନେ ତାଙ୍କୁ ହିଁ ବୁଝେଇବାର ଅଛି, କିନ୍ତୁ ଅଲଗା ପ୍ରକାର। ଯେମିତି ପ୍ରଭୁ ଯୀଶୁ ମାଥିଉ ତାର 5 ଅଧ୍ୟାୟରେ କହିଲେ ନାଇଁ କି, କୁକୁର ଆଉ ଘୁଷୁରୀ ଆଗରେ, ମାନେ ମୋତିକୁ ବିଛାଅନି ବୋଲିକି। ତ କୁକୁର ଘୁଷୁରୀ କ'ଣ କୁକୁର ଆଉ ଘୁଷୁରୀକୁ କହୁଛନ୍ତି କି? ନାଇଁ, ସେଇଠି ମଣିଷକୁ କୁହାଯାଉଛି, ସେପରି ମଣିଷକୁ କୁହାଯାଉଛି, ବୁଝିପାରିଲେ? ତ ଏପରି ଆମକୁ ଜାଣିବାକୁ ପଡ଼ିବ। ତ ବାଇବେଲ ମାନେ ଆଜ୍ଞା ଅନୁସାରେ ଲେଖାଯାଇଛି, ବାଇବେଲ କାହାଣୀ ଅନୁସାରେ ଲେଖାଯାଇଛି, ବାଇବେଲ ଘଟଣା ଅନୁସାରେ ଲେଖାଯାଇଛି। ଘଟଣା, ଅନେକ ଘଟଣା ଅଛି ଏଇଠି। ବାଇବେଲରେ ଆଦେଶ ଅଛି, ବାଇବେଲରେ କାହାଣୀ ଅଛି, ବାଇବେଲରେ ମାନେ ପଦ୍ୟାଂଶ ଅଛି, ଗୀତ ଅଛି, ବୁଝିପାରିଲେ? ତ ଏସବୁ ବିଷୟକୁ ଆମକୁ ଜାଣିବାକୁ ପଡ଼ିବ। ତାପରେ 5 ନମ୍ବର କ କ'ଣ? क्या सब वचन आज के लिए है? କ'ଣ ସବୁ ବାକ୍ୟ ଆଜି ଆମମାନଙ୍କ ପାଇଁ କି? ତ ସନ୍ଦର୍ଭରେ ପଢ଼ିଲେ ହିଁ ଆମେ ଜାଣିପାରିବୁ ଯେ ଏ ବାକ୍ୟ ଯେଉଁଟା ଆମେ ପଢ଼ୁଛୁ, ତାହା ଆମମାନଙ୍କ ପାଇଁ ନା ସେମାନଙ୍କ ପାଇଁ ଥିଲା, ମାନେ ଯେଉଁମାନେ ଭୂତରେ ଥିଲେ, ପାଷ୍ଟରେ ଯେଉଁମାନେ ଥିଲେ ବା ଯେଉଁମାନେ ଫ୍ୟୁଚର୍ ଅଛି ସେମାନଙ୍କ ପାଇଁ। ତ ସନ୍ଦର୍ଭରେ ପଢ଼ିବାକୁ ପଡ଼ିବ, କଣ୍ଟେକ୍ସଟରେ ପଢ଼ିବାକୁ ପଡ଼ିବ। ବୁଝିପାରିଲେ ତ? ଯଦି ଗୋଟେ ଅଧ୍ୟାୟ ଜଣାପଡ଼ୁନି, ତାହେଲେ ତାର ପୂର୍ବବର୍ତ୍ତୀ ଅଧ୍ୟାୟକୁ ପଢ଼ନ୍ତୁ, ନହେଲେ ପରବର୍ତ୍ତୀ ଅଧ୍ୟାୟକୁ ପଢ଼ନ୍ତୁ। ତାହେଲେ ଆପଣମାନେ ବୁଝିପାରିବେ ଯେ ସେ ଅଧ୍ୟାୟରେ ଆକ୍ଚୁଆଲି କାହା ପାଇଁ ଲେଖା ହେଇଛି ବୋଲି। ବୁଝିପାରିଲେ? ତ ଇଏ ପାଞ୍ଚଟି କକୁ ଆମକୁ ଜାଣିବାକୁ ପଡ଼ିବ, ପାଞ୍ଚଟି କ। ତାପରେ ଯେଉଁ ବାଇବେଲ ଆମେ ବାଇବେଲ ବୋଲିକି କହୁଛୁ ନାଇଁ କି, ତ ବାଇବେଲ ଶବ୍ଦଟା, ଯେଉଁ ବାଇବେଲ ୱାର୍ଡ଼ଟା, ଏଇଟା 1600 ଶତାବ୍ଦୀ ପରେ ଆସିଛି। ତା ପୂର୍ବରେ ବାଇବେଲ କହୁନଥିଲେ। ତା ପୂର୍ବରେ କ'ଣ କହୁଥିଲେ? ବିବ୍ଲିଆ ବୋଲିକି। ତା ବିବ୍ଲିଆ ବୋଲିକି କହୁଥିଲେ। ଆଉ ବିବ୍ଲିଆର ଅର୍ଥ ହେଉଛି ଅନେକ ବହି, ପୁସ୍ତକ, पुस्तकें, ଯେଉଁଟାକି ହିନ୍ଦୀରେ କହିବେ पुस्तकें, ବୁକ୍ସ। ବୁଝିପାରିଲେ? ବୁକ୍ସ। ତ ବିବ୍ଲିଆ, ଗ୍ରୀକ୍ ୱାର୍ଡ଼ ବିବ୍ଲିଆରୁ ବାଇବେଲ, ଯେଉଁଟାକି ଇଂଲିଶ ଲେଖକମାନେ, ଯେଉଁମାନେ ଲେଖକ ନାହିଁ, ମାନେ ଟ୍ରାନ୍ସଲେସନ୍, ଯେଉଁମାନେ ଟ୍ରାନ୍ସଲେଟ୍ କଲେ, ସେମାନେ ବାଇବେଲ ୱାର୍ଡ଼ ଆଣିଲେ। ବୁଝିପାରିଲେ ତ? ବିବ୍ଲିଆ କୁହାଯାଉଥିଲା। ବାଇବେଲକୁ କ'ଣ କୁହାଯାଉଥିଲା? ବିବ୍ଲିଆ। ଆଉ ବିବ୍ଲିଆର ଅର୍ଥ ହେଉଛି ଅନେକ ବହି, ମାନେ ବହିର ସଂଗ୍ରହ, ସଂଗ୍ରହାଳୟ। ବୁଝିପାରିଲେ? ବୁକ୍ସ। ବୁଝିପାରିଲେ ତ? ଦେଖିନିଅନ୍ତୁ, ଏଇଠି ଗଡ୍ସ କ୍ୟାନନ୍ ବୋଲିକି ଲେଖା ଅଛି, ମାନେ ପ୍ରଭୁଙ୍କର ଯେଉଁଟାକି କହନ୍ତି ମାପଦଣ୍ଡ। ବୁଝିପାରିଲେ ତ? ଏଇଠି ତିନୋଟି ବାଇବେଲ ଅଛି, ଯେଉଁଟାକି ଆପଣମାନେ ବି ଜାଣନ୍ତି ଆଉ ଅନେକ ଭାଇ ଭଉଣୀମାନେ ବି ଜାଣିଛନ୍ତି। ଗୋଟେ ବାଇବେଲ ହେଉଛି ଯେଉଁଟାକି ତାନାଖ କହିବେ, ଯେଉଁଟାକି ଜୁଇସ୍ ବାଇବେଲ, ମାନେ ଜିହୁଦୀ ମାନଙ୍କର ବାଇବେଲ। ଆଉ ଗୋଟେ ଯେଉଁଟାକି ଅଛି କ୍ୟାଥଲିକ୍ ବାଇବେଲ, କ୍ୟାଥଲିକ୍ ବାଇବେଲ। ଆଉ ଗୋଟେ ହେଉଛି ପ୍ରଟେଷ୍ଟାଣ୍ଟ ବାଇବେଲ, ହୋଲି ବାଇବେଲ। ଏଇଟା ହେଉଛି ପ୍ରଟେଷ୍ଟାଣ୍ଟ ବାଇବେଲ। ବୁଝିପାରିଲେ ତ? ତାନାକ ବା ଜୁଇସ୍ ବାଇବେଲ ଆମେ ଦେଖିବା ଆଗକୁ। ତ ଆମମାନଙ୍କ ପାଖରେ ତିନୋଟି ସ୍ରୋତ ଅଛି ପରମେଶ୍ୱରଙ୍କୁ ଜାଣିବା ପାଇଁ: କ୍ୟାଥଲିକ୍ ବାଇବେଲ, ଜୁଇସ୍ ବାଇବେଲ ଆଉ ପ୍ରୋଟେଷ୍ଟାଣ୍ଟ ବାଇବେଲ। ତ ଏ ବାଇବେଲରୁ ଆପଣମାନେ ପଢ଼ନ୍ତୁ ଆଉ ଏ ବାଇବେଲରୁ ହିଁ ଆମେ ପରମେଶ୍ୱରଙ୍କୁ ଆମେ ଜାଣିବୁ। ବୁଝିପାରିଲେ? ଏ ବାଇବେଲରୁ ହିଁ ଆମେ ପରମେଶ୍ୱରଙ୍କୁ ଆମେ ଜାଣିବୁ। ଆଗକୁ ବଢ଼ିବା। ଯେଉଁଟାକି ତନାକ ମୁଁ କହୁଥିଲି ନାଇଁ କି, ତନାକ ଜୁଇସ୍ ବାଇବେଲ। ତ ଜୁଇସ୍ ବାଇବେଲରେ ଏପରି ଅଛି, ଦେଖିନିଅନ୍ତୁ। ଆଦି ପୁସ୍ତକରୁ ନେଇକି, ଯେଉଁଟାକି ଫର୍ଷ୍ଟ କ୍ରନିକଲ୍, ସେକେଣ୍ଡ କ୍ରନିକଲ୍ସ, ଜେନେସିସ୍ରୁ ନେଇକି ଏପର୍ଯ୍ୟନ୍ତ, ଏଇଟା ହେଉଛି ତନାକ, ଜୁଇସ୍ ବାଇବେଲ, ଜିହୁଦୀମାନଙ୍କର ବାଇବେଲ। ବୁଝିପାରିଲେ? ତାପରେ ଆସିଗଲା ଆପଣଙ୍କର କ୍ୟାଥଲିକ୍ ବାଇବେଲ। ଏଇଠି ଓଲ୍ଡ ଟେଷ୍ଟମେଣ୍ଟ, ପୁରାତନ ନିୟମର 46 ପୁସ୍ତକ। ଆପଣମାନଙ୍କ ପାଖରେ ବା ମୋ ପାଖରେ ଯେଉଁ ପୁସ୍ତକ ବା ଯେଉଁ ବାଇବେଲ ଅଛି, ସେଇଠି 39 ଅଛି, 49 ଅଛି। କିନ୍ତୁ ଏଇଠି ସାତଟି ପୁସ୍ତକ ଆଡ଼୍ କରାଯାଇଛି। କ୍ୟାଥଲିକ୍ ବାଇବେଲରେ ସାତଟି ଏକ୍ସଟ୍ରା ପୁସ୍ତକ ଅଛି। କେଉଁ କେଉଁଟା? ଯେଉଁଟାକି ରେଡ଼୍ କଲର୍ରେ ଲେଖା ହେଇଛି, ତୋବିତ ବୋଲିକି, ଜୁଡ଼ିତ ବୋଲିକି, ଫର୍ଷ୍ଟ ମକାବିସ୍, ସେକେଣ୍ଡ ମକାବିସ୍, ୱିଜଡମ୍ ଅଫ୍ ସଲୋମନ, ସିରାକ ଆଉ ବାରୁଚ। ତ ଏପରି ସାତଟି ପୁସ୍ତକକୁ କ୍ୟାଥଲିକ୍ ବାଇବେଲରେ ଆଡ଼୍ କରାଯାଇଛି। ବୁଝିପାରିଲେ ତ? ପୁରାତନ ନିୟମ 46ଟି ପୁସ୍ତକ ଆଉ ନୂତନ ନିୟମ 27 ପୁସ୍ତକ, ଟୋଟାଲ ମିଶିକି ହେଉଛି 73 ପୁସ୍ତକ। ଏଇଟା କ୍ୟାଥଲିକ୍ ବାଇବେଲ। ବୁଝିପାରିଲେ? ତାପରେ ଆସିଗଲା ପ୍ରଟେଷ୍ଟାଣ୍ଟ ବାଇବେଲ। ପ୍ରଟେଷ୍ଟାଣ୍ଟ ବାଇବେଲ, ତ ପ୍ରଟେଷ୍ଟ କିଏ କଲେ? ମାର୍ଟିନ ଲୁଥର। କେବେ କରିଥିଲେ? 31 ଅକ୍ଟୋବର 1517ରେ ତାଙ୍କେ ପ୍ରଟେଷ୍ଟ କରିଥିଲେ। କେଉଁଟାକୁ ପ୍ରୋଟେଷ୍ଟ କରିଥିଲେ? ଜୁଇସ୍ ବାଇବେଲକୁ ନୁହଁ। କେଉଁ ବାଇବେଲକୁ? କ୍ୟାଥଲିକ୍ ବାଇବେଲକୁ। କାହିଁକି ନା ଇଏ ବ୍ୟକ୍ତି ନିଜେ କିଏ ଥିଲେ? ନିଜେ କ'ଣ କହନ୍ତି, ମାନେ ସେ ସମୟରେ ଯେଉଁ ପାଷ୍ଟର, ହଁ, ଇଏ ପାଷ୍ଟର ହେଇଥିଲେ ବା ସେ ସମୟରେ ଯେଉଁ ଜିହୁଦୀମାନଙ୍କର କଲଚରକୁ ଯେଉଁମାନେ ମାନୁଥିଲେ ନାଇଁକି, ଜିହୁଦୀ ଅନୁସାରେ ଚାଲୁଥିଲେ, ତ ଇଏ ବ୍ୟକ୍ତି ବି ସେମିତି ଥିଲେ। ତାଙ୍କର ପୂର୍ବଜ, ମାନେ ତାଙ୍କର ମା ବାପା, ମାର୍ଟିନ ଲୁଥରର ମା ବାପା, କାଲି ଗତକାଲି ମୁଁ ହିଷ୍ଟ୍ରି ଚେକ୍ କରୁଥିଲି, ତ ତାଙ୍କର ମା ବାପା ଜିହୁଦୀମାନଙ୍କର ତାଙ୍କର ଅଣ୍ଡରରେ ବା ତାଙ୍କର କାର୍ଯ୍ୟରେ ତାଙ୍କେ କହୁଥିଲେ। ତ ଯେଉଁମାନେ ଆକ୍ସେପ୍ଟ କରନ୍ତି ଜିହୁଦୀ ଧର୍ମକୁ, ତ ସେମାନେ ବି ଗୋଟେ ଗୋଟେ ପଦବୀ ପାଇଥାନ୍ତି, ବୁଝିପାରିଲେ? ତ ସେ ଅନୁସାରେ ଇଏ ବ୍ୟକ୍ତି ବି ଜଣେ ମାନେ ପ୍ରଭୁଙ୍କର ବଡ଼ ଦାସ ବୋଲିକି ସେଇଠି ଉପାଧି ପାଇଥିଲେ। ଆଉ ଇଏ ବି ମାନେ ପାଷ୍ଟର, ଆପୋଷ୍ଟଲ ଅନୁସାରେ କାର୍ଯ୍ୟ କରୁଥିଲେ। ତ ଇଏ ବ୍ୟକ୍ତି ଯେତେବେଳେ ଜାଣିଲେ, ମାର୍ଟିନ ଲୁଥର, ଯେ ଆମେ କାହିଁକି 73 ପୁସ୍ତକ, ଯେଉଁଟାକି ସାତଟି 73 ଭିତରେ ଯେଉଁ ମାନେ ପୁରାତନ ନିୟମର 46 ପୁସ୍ତକ ଭିତରେ ଯେଉଁ ସାତଟି ପୁସ୍ତକ ଆଡ଼୍ କରାଯାଇଛି, ଆମେ ତାକୁ କାହିଁକି ମାନିବୁ? ଏ ବହୁତ ଜ୍ଞାନୀ ଥିଲେ, ମାର୍ଟିନ ଲୁଥର ବହୁତ ଜ୍ଞାନୀ ଥିଲେ, ବୁଝିପାରିଲେ? ଏ ଗୋଟେ ମଣ୍ଡଳୀର ପାଳକ ଥିଲେ। ଇଏ କ'ଣ କହନ୍ତି, ମାନେ ବହୁତ ଜ୍ଞାନୀ ଥିଲେ, ଭଲ ଭାବରେ ପରମେଶ୍ୱରଙ୍କୁ ଜାଣି ସାରିଥିଲେ। ତ ଇଏ ବ୍ୟକ୍ତି କ'ଣ କଲେ? ଇଏ ବ୍ୟକ୍ତି ପ୍ରଟେଷ୍ଟ କଲେ ଯେ ଆମେ ସାତଟି ପୁସ୍ତକକୁ କାହିଁକି ମାନିବା? କାହିଁକି ନା ଇଏ ସାତଟି ପୁସ୍ତକ କେଉଁ ସମୟରେ ଲେଖାଯାଇଛି? ଆଉ ଯେଉଁ ସମୟରେ ଲେଖାଯାଇଛି, ସେ ସମୟ ହେଉଛି ସାଇଲେଣ୍ଟ ଇୟର୍। ସାଇଲେଣ୍ଟ ଇୟର୍ ମାନେ କ'ଣ? ଯେଉଁ ସମୟରେ ପରମେଶ୍ୱର ନା କେଉଁ ଭବିଷ୍ୟତ ବକ୍ତାଙ୍କର ସହିତ କଥା ହେଲେ, ନା କେଉଁ ଦାସଙ୍କର ସହିତ କଥା ହେଲେ। ତ ଯଦି ପରମେଶ୍ୱର କାହା ସହିତ କଥା ହେଇନାହାନ୍ତି, ତ ସେ ସମୟରେ ଯେଉଁମାନେ ଲେଖିଲେ ଏଇ ପୁସ୍ତକ ଗୁଡ଼ାକ, ସେ ପୁସ୍ତକକୁ ଆମେ ପରମେଶ୍ୱରଙ୍କର ଅନୁସାରେ ଲେଖା ହେଇଛି ବୋଲିକି ଆମେ କେମିତି ମାନିବୁ? ତ ଇଏ ବ୍ୟକ୍ତି ପ୍ରଟେଷ୍ଟ କଲେ। ଆଉ ତାପରେ ଇଏ ସାତଟି ପୁସ୍ତକକୁ ହଟେଇକି 66 ପୁସ୍ତକ, ମାନେ ଯେଉଁଟାକି ପୁରାତନ ନିୟମର 46 ପୁସ୍ତକର ସାତଟି ହଟିକି 39 ପୁସ୍ତକ କରିଦେଲେ। ତ 39 ପୁରାତନ ନିୟମ ଆଉ 27ଟି ନୂତନ ନିୟମ ମିଶିକି 66, 66, 66 Protestant Bible ଇଏ ବାହାର କଲେ। ଆଉ ସେ ଅନୁସାରେ, କିନ୍ତୁ ଦୁଃଖର ବିଷୟ କ'ଣ ନା, ଯେଉଁମାନେ ପ୍ରଟେଷ୍ଟାଣ୍ଟରେ ଆସିଲା ପରେ ବି, ମାନେ ପ୍ରଟେଷ୍ଟ କଲା ପରେ ବି, ଆଜି ବି ଅନେକ ଲୋକ ଇଏ ପୁରାତନ ନିୟମର ବିଷୟକୁ ଜାଣୁଛନ୍ତି, ପୁରାତନ ନିୟମକୁ, ଯେଉଁଟାକୁ ମାର୍ଟିନ ଲୁଥରଟା ପ୍ରଟେଷ୍ଟ କରିଥିଲେ, ଯେଉଁଟାକୁ ଆମେ କରିବାନି ବୋଲିକି, ସେଇଠିରେ ହିଁ ପୁଣି ଥରେ ପଶି ଯାଇଛନ୍ତି। ଏଇଟା ହେଉଛି ଦୁଃଖର ବିଷୟ। ତ ଆମମାନଙ୍କ ପାଖରେ ତିନୋଟି ପୁସ୍ତକ ଅଛି, ତିନୋଟି ପୁସ୍ତକ ବା ତିନୋଟି ବାଇବେଲ। ଗୋଟେ ହେଉଛି ତାନାକ, ଜିଉଇସ୍ ବାଇବେଲ, ଗୋଟେ ହେଉଛି କ୍ୟାଥଲିକ୍ ବାଇବେଲ, ଆଉ ଗୋଟେ ହେଉଛି ପ୍ରଟେଷ୍ଟାଣ୍ଟ ବାଇବେଲ, ବୁଝିପାରିଲେ? ତ ଏ ପୁସ୍ତକ ତ ଆମେ ପଢ଼ୁଛୁ, କିନ୍ତୁ ତା ସହିତ ଆଉ ବି ଦୁଇଟି ପୁସ୍ତକ ଅଛି, ଯେଉଁଟାକି ହିଷ୍ଟୋରିକାଲ ବୁକ୍ କହନ୍ତି। ଆଉ ସେଇଟା ବାଇବେଲରେ ବି ଲେଖା ଅଛି, ବୁଝିପାରିଲେ? ବାଇବେଲରେ ଲେଖା ଅଛି। ତେଣୁକରି ଏ ପୁସ୍ତକକୁ ବି ଆପଣମାନେ ପଢ଼ନ୍ତୁ, ଯେଉଁଟା ହେଉଛି ଜେସିର ପୁସ୍ତକ, ଦ ବୁକ୍ ଅଫ୍ ଜେସିର ଆଉ ଦ ବୁକ୍ ଅଫ୍ ଏନୋକ୍। ହନୋକର ପୁସ୍ତକ ଆଉ ଜସେର ପୁସ୍ତକ, ଏ ଦୁଇଟା ପୁସ୍ତକକୁ ବି ଆପଣମାନେ ପଢ଼ନ୍ତୁ। ଆଉ ଇତିହାସରେ କ'ଣ କ'ଣ ଘଟିଥିଲା, ଆମେ ଏଥିରୁ ଆମେ ଜାଣିବୁ, ବୁଝିପାରିଲେ? ଆଉ ଏ ପୁସ୍ତକ ବିଷୟରେ ଆମେ ଯେଉଁ ବାଇବେଲ ଆମେ ପଢ଼ୁଛୁ ନାଇଁ କି, ଏ ବାଇବେଲରେ ଲେଖା ହେଇଛି ବୋଲିକି ମୁଁ ଆପଣମାନଙ୍କୁ କହୁଛି। ଆସନ୍ତୁ, କିଛି ବାକ୍ୟ ପଢ଼ିକି ଏ ବିଷୟରେ ବି ଆମେ ଜାଣିବା। ତ ପ୍ରଥମ ତିମୋଥି 3ର 16ରେ ଏପରି ଲେଖା ଅଛି, हर एक पवित्र शास्त्र, ସରି, ଇଏ ପ୍ରଥମ ତିମୋଥି ନାହିଁ, ଇଏ ଦ୍ୱିତୀୟ ତିମୋଥି। ଠିକ୍ ଅଛି, ଦ୍ୱିତୀୟ ତିମୋଥି, ଦ୍ୱିତୀୟ ତିମୋଥି, ଦ୍ୱିତୀୟ ତିମୋଥି 3ର 16। हर एक पवित्र शास्त्र परमेश्वर की प्रेरणा से रचा गया है और उपदेश और समझाने और सुधारने और धर्म की शिक्षा के लिए लाभदायक। ତ ଯାହା ଯାହା ଲେଖାଯାଇଛି, ପରମେଶ୍ୱର ଯେଉଁମାନଙ୍କୁ ପ୍ରେରଣା ଦେଇଛନ୍ତି ଲେଖ ବୋଲିକି, ତ ପରମେଶ୍ୱରଙ୍କ ଅନୁସାରେ ଲେଖିଛନ୍ତି। ଆଉ ତାହା ସେ ପୁସ୍ତକ ଗୁଡ଼ାକ ଉପଦେଶ ଦେବା ପାଇଁ, ଲୋକଙ୍କୁ ବୁଝାଇବା ପାଇଁ, ଲୋକଙ୍କୁ ସୁଧାରିବା ପାଇଁ ଆଉ ଧାର୍ମିକତା ଶିକ୍ଷା ନିମନ୍ତେ ଲାଭଦାୟକ ବୋଲିକି ଲେଖା ହେଇଛି। ତାପରେ ପ୍ରଥମ ଥିସଲୋନିକୀୟ 5ର 21ରେ ଲେଖା ଅଛି, "सब बातों को परखो, जो अच्छी है उसे पकड़े रहो।" ତ ସବୁ ବିଷୟକୁ ପରୀକ୍ଷା କର, ଯାଞ୍ଚ ପଡ଼ତାଲ କର ଆଉ ଯଦି ଯାହା ଉତ୍ତମ ତାକୁ ଆକ୍ସେପ୍ଟ କର ଆଉ ଉତ୍ତମ ନାହିଁ ତାକୁ ଛାଡ଼ିଦିଅ। ବାକ୍ୟ ସେପରି କହୁଛି, ବୁଝିପାରିଲେ? ତାପରେ ପ୍ରଥମ କରିନ୍ଥୀୟ 4ର 6ରେ ଏପରି ଲେଖା ଅଛି, "हे भाइयों, मैंने इन बातों में तुम्हारे लिए अपने और अपोलोस की चर्चा दृष्टांत की रीति पर की है, इसलिए कि तुम हमारे द्वारा ये सीखो कि लिखे हुए से आगे ना बढ़ना।" ପାଉଳ କହୁଛନ୍ତି ଯେ ଆମ୍ଭମାନଙ୍କଠୁ ଶିଖ। ଆମ୍ଭମାନଙ୍କଠୁ ଶିଖ କି ଆମେ ଯେମିତି ଯାହା ବାଇବେଲରେ ଲେଖା ଅଛି ସେଇଟାକୁ ନେଇକି ଚାଲୁଛୁ, ତମେମାନେ ବି ସେଇଟାକୁ ନେଇକି ଚାଲ। ଲେଖା ହେଇଛି, ସେଇଟାକୁ ଆକ୍ସେପ୍ଟ କର ଆଉ ଯେଉଁଟା ଲେଖା ହେଇନାହିଁ ସେଇଟାକୁ ଆକ୍ସେପ୍ଟ କରନି। ଲେଖା ଅଛି କି लिखे हुए से आगे ना बढ़ना, ମାନେ ଯାହା ଲେଖା ଅଛି ସେତିକିରେ ରୁହ, ତାଠୁ ଆଗକୁ ବଡ଼ ନାହିଁ ବୋଲିକି ପ୍ରେରିତ ପାଉଲ ଏଠି ଲେଖୁଛନ୍ତି, ବୁଝିପାରିଲେ? ତ ମୁଁ ଏ ଦୁଇଟି ପୁସ୍ତକକୁ ପଢ଼ିବା ପାଇଁ କାହିଁକି କହୁଛି, ତା'ର ଅର୍ଥ ବା ତା'ର ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ପ୍ରଥମେ ବାକ୍ୟ ପଢ଼ି ନେବା, ଯିହୁଦା 1ର 14। ଯିହୁଦା 1ର 14 ଲେଖା ଅଛି, "और हनोक ने भी, जो आदम से सातवीं पीढ़ी में था", हाँ, सातवीं पीढ़ी में था, "इनके विषय में भविष्यवाणी की", इनके विषय में भविष्यवाणी की कि "देखो, प्रभु अपने लाखों पवित्रों के साथ आया।" ଏପରି ଲେଖା ହେଇଛି, ଏପରି ଲେଖା ହେଇଛି। ତ ମାନେ ଯେଉଁ ହନୋକଙ୍କର ଭବିଷ୍ୟତବାଣୀ ଯେଉଁ ପୁସ୍ତକ ଆମେ ପଢ଼ୁଛୁ, ଯେଉଁ ବାଇବେଲ ଆମେ ପଢ଼ୁଛୁ, ଏଇଠି ହନୋକଙ୍କର ଭବିଷ୍ୟତବାଣୀ କରିଥିବା ବିଷୟଟା କେଉଁଠି ଲେଖା ହେଇଛି? ଏଇଟା ହେଉଛି ପ୍ରଶ୍ନ। ନାହିଁ ନା? ତ ଇଏ ବ୍ୟକ୍ତି କେଉଁଠି ପାଇଲେ? ଯିହୁଦା କେଉଁଠୁ ପାଇଲେ ଯେ ହନୋକ ଭବିଷ୍ୟତବାଣୀ କରିଛନ୍ତି ବୋଲିକି? ଇଏ କେଉଁଠୁ ପାଇଲେ? କେଉଁଠୁ ପାଇଲେ? ଆସନ୍ତୁ ଓଡ଼ିଆରେ ପଢ଼ି ନେବା। ଯିହୁଦା ତାରି 1ର 14 ପଦ ଲେଖା ଅଛି, "ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ।" ତ ଭାବବାଣୀ ପ୍ରଚାର କରିଥିଲେ ବୋଲିକି ଯିହୁଦା କେମିତି ଜାଣିଲେ? କାହିଁକିନା ଆମର ଯେଉଁ 66 ପୁସ୍ତକ ଯେଉଁ ବାଇବେଲରେ, ଏଇଠି ତ ନାହିଁ ହନୋକଙ୍କର ଭବିଷ୍ୟତବାଣୀ। ତ ଇଏ ବ୍ୟକ୍ତି କେମିତି ଜାଣିଲେ? ତେଣୁକରି ମୁଁ କହୁଥିଲି ନାଇଁ କି ଏମାନେ ପଢ଼ୁଥିଲେ, ହିଷ୍ଟୋରିକାଲ ବୁକ୍କୁ ଏମାନେ ପଢ଼ୁଥିଲେ, ତେଣୁକରି ଏମାନେ ଲେଖିଛନ୍ତି। ପିତର ବି କହୁଛନ୍ତି, ହନୋକଙ୍କ ବିଷୟରେ ପିତର ବି କହୁଛନ୍ତି, ବୁଝିପାରିଲେ? ତେଣୁକରି ଆମମାନଙ୍କୁ ବି ପଢ଼ିବାକୁ ପଡ଼ିବ। ଲେଖା ହେଇଛି, ଏମାନେ ବି ପଢ଼ିଛନ୍ତି, ଏମାନେ ପଢ଼ିକି ଏମାନେ ଲେଖୁଛନ୍ତି, ବୁଝିପାରିଲେ? ତ ଆମକୁ ପଢ଼ିବାକୁ ପଡ଼ିବ। ଆଉ ଗୋଟେ ପୁସ୍ତକ ବିଷୟରେ କହୁଛି, ଯେଉଁଟାକି ଯଶେର ପୁସ୍ତକ, ଯିହୋଶୂୟ 10ର 13। ଯିହୋଶୂୟ 10ର 13। ଆସନ୍ତୁ, ଏଇଟାକୁ ବି ଆମେ ଓଡ଼ିଆ ବାଇବେଲରୁ ଆମେ ପଢ଼ିବା। ଯିହୋଶୂୟ 10ର 13। ଯିହୋଶୂୟ 10ର 13, ହଁ, 10ର 13 ଲେଖା ଅଛି, "ତହିଁରେ ଲୋକମାନେ ଆପଣା ଶତ୍ରୁମାନଙ୍କ ଠାରୁ ପରିଶୋଧ ନେବା ପର୍ଯ୍ୟନ୍ତ ସୂର୍ଯ୍ୟ ସ୍ତବ୍ଧ ହେଲା ଓ ଚନ୍ଦ୍ର ସ୍ଥଗିତ ହେଲା। ଏହା କି ଯାଶେର ପୁସ୍ତକରେ ଲେଖା ନାହିଁ? ଆଉ ସୂର୍ଯ୍ୟ ଆକାଶର ମଧ୍ୟସ୍ଥାନରେ ସ୍ଥଗିତ ରହିଲା ଓ ପ୍ରାୟ ସମ୍ପୂର୍ଣ୍ଣ ଏକ ଦିନ ଅସ୍ତ ଯିବାକୁ ଚଞ୍ଚଳ ହେଲା ନାହିଁ। ତ ଯାଶେର ପୁସ୍ତକରେ ଲେଖା ନାହିଁ କି ବୋଲିକି ପ୍ରଶ୍ନ। ତ ଲେଖା ଯାଇଛି। ତ ଇଏ ଯିହୋଶୂୟ କେମିତି ଜାଣିଲେ ଯେ ଯାଶେର ପୁସ୍ତକରେ ଲେଖା ହେଇଛି ବୋଲିକି? ପଢ଼ିଲେ ନା? ତ ଏମାନେ ବି ପଢ଼ୁଥିଲେ, ଏମାନେ ବି ପଢ଼ୁଥିଲେ, ତେଣୁକରି ଲେଖିପାରୁଛନ୍ତି। ଆଉ ଯେଉଁଟାକି ସାମୁଏଲ, ପ୍ରଥମ ସାମୁଏଲରେ ବି ଏପରି ଲେଖା ଅଛି, ଯାଶେର ପୁସ୍ତକରେ ଲେଖା ହେଇଛି ବୋଲିକି ସାମୁଏଲ ବି କହୁଛନ୍ତି, କୋଟ୍ କରୁଛନ୍ତି। ତ ଏମାନେ ପଢ଼ୁଥିଲେ, ଏମାନେ। A historical book. ଏ ଦୁଇଟା ପୁସ୍ତକକୁ ଏମାନେ ପଢ଼ୁଥିଲେ। କେଉଁ କେଉଁ ପୁସ୍ତକ? ଆଉ ଥରେ ଦେଖାଇ ଦେଉଛି, ଜାସେର ପୁସ୍ତକ ଆଉ ହନକ ପୁସ୍ତକକୁ ଏମାନେ ପଢ଼ୁଥିଲେ। ବୁଝିପାରିଲେ? ପଢ଼ୁଥିଲେ ତ ଆମମାନଙ୍କୁ ବି ପଢ଼ିବାକୁ ପଡ଼ିବ, ଆମମାନଙ୍କୁ ବି ପଢ଼ିବାକୁ ପଡ଼ିବ, ନହେଲେ ଆମେ ଜାଣିପାରିବୁନି। ଅବ୍ରାହମଙ୍କର 75 ବର୍ଷରେ ଯେଉଁଟାକି ତାଙ୍କୁ ମନୋନୀତ କରିଥିଲେ, କିନ୍ତୁ ତା ପୂର୍ବରେ ସେ କ'ଣ କରୁଥିଲେ, କି ପ୍ରକାର ତାଙ୍କର ଘଟଣା ଥିଲା, ମାନେ ଜନ୍ମ ସମୟରେ କ'ଣ ଘଟିଥିଲା, ଜାସେର ପୁସ୍ତକ ପଢ଼ିକି ଦେଖନ୍ତୁ। ଅଦ୍ଭୁତ ଭାବରେ ଅବ୍ରାହମଙ୍କ ବିଷୟରେ ଲେଖା ହେଇଛି। ବୁଝିପାରିଲେ? ହଁ, ଅଦ୍ଭୁତ ଭାବରେ ଜାସେର ପୁସ୍ତକରେ ଲେଖା ହେଇଛି। ଏଇଟା ହିଷ୍ଟୋରିକାଲ ବୁକ୍, ଇତିହାସର ବହି। ଏଇଟାକୁ ଆପଣମାନେ ବି ପଢ଼ନ୍ତୁ। ତାପରେ ହନକ ପୁସ୍ତକ କାହିଁକି ପଢ଼ିବା ଜରୁରୀ? କାହିଁକି ନା ଯେଉଁଟାକି ଆଦି ପୁସ୍ତକ 6 ଅଧ୍ୟାୟରେ ଲେଖା ଅଛି, ଈଶ୍ୱରଙ୍କ ପୁତ୍ର ଓ ମନୁଷ୍ୟର କନ୍ୟା। ଈଶ୍ୱରଙ୍କ ପୁତ୍ର କିଏ? ଆଉ ସେ ମନୁଷ୍ୟର କନ୍ୟା ସହିତ ବିବାହ କରିକି ସେଇଠି ଦାନବ କିପରି ଜନ୍ମିଲେ, ତାରି ରହସ୍ୟ ଆମକୁ ହନକ ପୁସ୍ତକରେ ମିଳିବ, ହନକ ପୁସ୍ତକରେ। ବୁଝିପାରିଲେ? ତେଣୁକରି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ଯଦି ଜାଣିବାର ଅଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପଢ଼ନ୍ତୁ, ପଢ଼ନ୍ତୁ, ପଢ଼ନ୍ତୁ। ବୁଝିପାରିଲେ? ତ ଏମାନେ ପଢ଼ୁଥିଲେ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ପ୍ରୁଫ୍ ରଖୁଛି। ଏମାନେ ପଢ଼ୁଥିଲେ ଆଉ ଏମାନେ ଶିଖୁଥିଲେ, ତେଣୁକରି ଏତେ ବଡ଼ ବଡ଼ ବିଷୟ ଏମାନେ କାର୍ଯ୍ୟ କରିଛନ୍ତି ନା। ହଁ, ପଢ଼ିଛନ୍ତି। ବୁଝିପାରିଲେ? ଆଗକୁ ବଢ଼ିବା। ଲେଖା ଅଛି, बाइबल पढ़ते वक्त ट्रांसलेशन का ध्यान रखें। ଟ୍ରାନ୍ସଲେସନ୍ ତ ମୁଁ ଆପଣମାନଙ୍କ ସାମ୍ନାରେ ଯେଉଁ ଯେଉଁ ପଦ ଗୁଡ଼ାକ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି, ଏଇଟା ହିନ୍ଦୀରେ ଟ୍ରାନ୍ସଲେସନ୍ କରାଯାଇଛି। ବୁଝିପାରିଲେ? ଆଉ ମୁଁ ଆପଣମାନଙ୍କୁ ପଢ଼େଇକି ଯେଉଁଟାକି ମୁଁ ଶୁଣଉଛି, ମୋ ପାଖରେ ଓଡ଼ିଆ ବାଇବେଲ ଅଛି। ତ ପଢ଼ିବା ସମୟରେ ट्रांसलेशन का ध्यान रखें। ଟ୍ରାନ୍ସଲେସନ୍ କୁ ଯଦି ଆମେ ଭଲ ଭାବରେ ଦେଖିବା, ଯେମିତି ଓଡ଼ିଆରେ କିଛି ମାନେ ଇଏ ଅଛି, କ'ଣ କହନ୍ତି, ମାନେ ତ୍ରୁଟି ଅଛି, ଓଡ଼ିଆରେ କିଛି ତ୍ରୁଟି ମିଳେ, ସେମିତି ହିନ୍ଦୀରେ ବି କେଉଁ କେଉଁ ଜାଗାରେ ତ୍ରୁଟି ମିଳେ। ବୁଝିପାରିଲେ? ତ ଆମମାନଙ୍କୁ ଇଂଲିଶରେ ଯିବାକୁ ପଡ଼ିବ। ବୁଝିପାରିଲେ? ଆମର ଯେତେ ଭାରତର ଯେତେ ଲାଙ୍ଗୁଏଜ୍ ଅଛି ନାଇଁକି, ସେ ତେଲୁଗୁ ହଉ, ଓଡ଼ିଆ ହଉ, ମରାଠୀ ହଉ, ଆଉ ବାକି ଯେଉଁ ଲାଙ୍ଗୁଏଜ୍ରେ ଯେଉଁ ଟ୍ରାନ୍ସଲେସନ୍ ହେଇକି ବାଇବେଲ୍ ଆସିଛି, ତ ଆମ ଭାଷାରେ କିଛି କିଛି ତ୍ରୁଟି ହେଇପାରେ, କିନ୍ତୁ ଅରିଜିନାଲ୍ ମ୍ୟାନୁସ୍କ୍ରିପ୍ଟରେ କେବେ ବି ତ୍ରୁଟି ହେବନି। ତେଣୁକରି ଟ୍ରାନ୍ସଲେସନ୍ର ଧ୍ୟାନ ଦିଅନ୍ତୁ ଯେ ପ୍ରଥମେ ଆମ ନିଜ ଭାଷା, ଯେମିତି ମୁଁ ଓଡ଼ିଆ ବାଇବେଲ୍ ପଢ଼ୁଛି, ହିନ୍ଦୀ ବାଇବେଲ୍ ପଢ଼ୁଛି, ତ ଓଡ଼ିଆ ଆଉ ହିନ୍ଦୀ ବାଇବେଲ୍କୁ ଯେତେବେଳେ ପଢ଼ିବା ସମୟରେ ବି ଆମକୁ ଇଂଲିଶ ଟ୍ରାନ୍ସଲେସନ୍କୁ ଦେଖିବାକୁ ପଡ଼ିବ, ହିବ୍ରୁରେ ଯିବାକୁ ପଡ଼ିବ, ଗ୍ରୀକରେ ଯିବାକୁ ପଡ଼ିବ ଯେ ତାର ଅର୍ଥ, ପ୍ରକୃତ ଅର୍ଥ କ'ଣ ଆଉ ଓଡ଼ିଆରେ କ'ଣ ଲେଖା ହେଇଛି, ଓଡ଼ିଆରେ କ'ଣ ଲେଖା ହେଇଛି, ହିନ୍ଦୀରେ କ'ଣ ଲେଖା ହେଇଛି। ଆଉ ଯଦି ଏହାକୁ ଯଦି ଆମେ ଜାଣିବୁନି, ତାହେଲେ ସବୁ ମିଷ୍ଟେକ୍ କରିଦେବୁ। ବୁଝିପାରିଲେ? ତ ଟ୍ରାନ୍ସଲେସନ୍ର ଧ୍ୟାନ ଦେବେ ବାଇବେଲ୍ ପଢ଼ିବା ସମୟରେ। ବୁଝିପାରିଲେ? ତେଣୁକରି ଏଠି ଲେଖା ଅଛି, ଦ୍ୱିତୀୟ ତିମୋଥି 2ର 15ରେ ଲେଖା ଅଛି, अपने आप को परमेश्वर का ग्रहण योग्य और ऐसा काम करने वाला ठहराने का प्रयत्न कर जो लज्जित होने ना पाए। ଲଜ୍ଜିତ, ଲୋକେ ଲଜ୍ଜିତ କେବେ ହେବେ? ଯେତେବେଳେ ଭୁଲ କହିବେ। ବୁଝିପାରିଲେ? ତ କିଛି କିଛି ତ୍ରୁଟି ଅଛି ଓଡ଼ିଆ ବାଇବେଲରେ, ହିନ୍ଦୀ ବାଇବେଲରେ କିଛି କିଛି ତ୍ରୁଟି ଅଛି। ବହୁତ ତ୍ରୁଟି ନାହିଁ, ମୁଁ ଏଇଟା କହୁନି, କିଛି କିଛି। ବୁଝିପାରିଲେ? ତେଣୁକରି ସଠିକ୍ ଭାବରେ ଯଦି ଆମେ ସେଇଟାକୁ ଗ୍ରହଣ କରିବା, ଶିଖିଥିବା, ତାହେଲେ ଆମେ ଲଜ୍ଜିତ ହେବାନି। ନହେଲେ ଆମଠୁ ଯିଏ ଭଲ ଭାବରେ ଜାଣିଥିବ, ସେ ଲଜ୍ଜିତ କରେଇଦେବ ନା। ଭାଇ, ତୁମେ ଯେଉଁ ଯେଉଁ ପ୍ରକାର ପ୍ରଚାର କରୁଛ, ଯାହା ତୁମେ ବୁଝାଉଛ ନାଇଁ କି, ସେଇଟା ସେମିତି ନୁହଁ। ଇଂଲିଶରେ ଏପରି ଲେଖା ଅଛି, ଗ୍ରୀକ୍ ଆଉ ହିବ୍ରୁରେ ଅରିଜିନାଲରେ ଏପରି ଲେଖା ଅଛି। ତେଣୁକରି ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ପରିକା କାମ କରନ୍ତୁ। ବୁଝିପାରିଲେ? ଆଉ ଲେଖା ଅଛି, और जो सत्य के वचन को ठीक रीति से काम में लाता हो। ଭଲ ଭାବରେ କାମରେ ଆଣିବା ଜରୁରୀ। ତେଣୁକରି ମୁଁ କହୁଥିଲି, ଟ୍ରାନ୍ସଲେସନ୍କୁ ଆପଣମାନେ ପଢ଼ନ୍ତୁ। ବୁଝିପାରିଲେ? ତାପରେ ଏଇଟା ବି ଧ୍ୟାନ ଦେବେ, लेखक जब लिख रहा था, ଯେତେବେଳେ ବାଇବେଲ ଲେଖାଯାଉଥିଲା, ତ ସେ ସମୟରେ କେଉଁ ଲୋକମାନେ ଥିଲେ, କେଉଁ ଲୋକମାନେ ଥିଲେ? उस वक्त लोग कौन थे? ସେ ସମୟରେ ଲୋକମାନେ କିଏ ଥିଲେ? ହେଁ, ଯିହୁଦୀ ଥିଲେ ନା ଅନ୍ୟ ଜାତି ଥିଲେ? ଲେଖିବା ସମୟରେ କେଉଁ ଲୋକମାନେ ଥିଲେ, କାହାକୁ ଦୃଷ୍ଟିରେ ରଖିକି ଲେଖିଲେ ବାଇବେଲ, ଏଇଟାକୁ ବି ଜାଣିବା ନିହାତି। ଜରୁରୀ। ବୁଝିପାରିଲେ? ନିହାତି ଜରୁରୀ। ତାପରେ ଲେଖକ ଯେତେବେଳେ ବାଇବେଲ ଲେଖୁଥିଲେ, जब लेखक जब लिख रहा था, तो उस वक्त का कल्चर क्या था? ସେ ସମୟର କଲଚର କ'ଣ ଥିଲା? କଲଚର କ'ଣ ଥିଲା? ସାଂସ୍କୃତିକ, ସେ ସମୟର ସଂସ୍କୃତି କ'ଣ ଥିଲା, ସେଇଟା ବି ଜାଣିବା ନିହାତି ଜରୁରୀ। ନହେଲେ ମିକ୍ସ ହେଇଯିବ ନା। ସେ ସମୟରେ ଯେଉଁ କଲଚର ଚାଲିଥିଲା, ଏବେ ନାହିଁ। ଆମ ଓଡ଼ିଶାରେ ବି ଦେଖନ୍ତୁ, ପୁରାତନ ଲୋକମାନଙ୍କର କଲଚର କ'ଣ ଥିଲା ଆଉ ଏବେର ଲୋକମାନଙ୍କର କଲଚର କ'ଣ ଅଛି, ଦେଖନ୍ତୁ କେତେ ଫରକ। ତେଣୁକରି ଏଇଟା ବି ଧ୍ୟାନ ଦେବେ ବାଇବେଲ ପଢ଼ିବା ସମୟରେ। ତାପରେ बाइबल पढ़ते वक्त आपको ध्यान रखना है कॉन्टेक्स्ट का। ବାଇବେଲ ପଢ଼ିବା ସମୟରେ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ କଣ୍ଟେକ୍ସଟ ବା ସନ୍ଦର୍ଭକୁ। କେମିତି ଗୋଟେ ପଦକୁ ଯଦି ଆମେ ପଢ଼ିବା, ତ ସେ ପଦ ନେଇକି ବୁଝି ହେବନି। ଆଉ ଅନେକ ଲୋକମାନେ ଏଇଟା ହିଁ ଭୁଲ କରନ୍ତି। ସେମାନେ ଗୋଟେ ପଦକୁ ଉଠେଇକି ଡକ୍ଟରିନିଆଲ, ମାନେ ଯେଉଁଟାକି ଡକ୍ଟ୍ରିନ୍ ବନେଇଦେବେ ଆଉ ଲୋକମାନଙ୍କ ଉପରେ ଥୋପିଦେବେ ଯେ ଦେଖ, ଏଇଠି ଲେଖା ଅଛି, ଦେଖ, ଏମିତି କର ବୋଲିକି। ଯେମିତି ଯେଉଁଟାକି ପରଭାଷା ବୋଲିକି ଯେଉଁ କହୁଛନ୍ତି ନାଇକି, ପ୍ରଥମ କରିନ୍ଥୀୟ ତାରି 14 ଅଧ୍ୟାୟର କିଛି ଅଂଶକୁ ପଢ଼ିକି, ଦେଖ, ଏଇଟାକୁ ଏଇ ଭାଷାକୁ କିଏ ବୁଝିପାରେନି, କିଏ ଜାଣିପାରେନି। ଆରେ ବାବା, ପୁରା କଣ୍ଟେକ୍ସଟରେ ପଢ଼ନ୍ତୁ ନା। ସେଇଟା ଆକ୍ଚୁଆଲି ପାଉଲ କ'ଣ କହିବା ପାଇଁ ଚାହୁଁଛନ୍ତି, ପଢ଼ୁନାହାନ୍ତି। ଗୋଟେ ବାକ୍ୟକୁ ଉଠେଇକି ଡକ୍ଟ୍ରିନ୍ ବନେଇ ଦେଉଛନ୍ତି। ସେଇଟା ହେଉଛି ଭୁଲ। ତେଣୁକରି ବାଇବେଲ ପଢ଼ିବା ସମୟରେ କଣ୍ଟେକ୍ସଟରେ ପଢ଼ନ୍ତୁ, ପୁରା ଅଧ୍ୟାୟକୁ ପଢ଼ି ନିଅନ୍ତୁ। ଆଉ ଯଦି ସେଇଠି ବୁଝି ହେଉନି, ତାହେଲେ ତାର ପୂର୍ବବର୍ତ୍ତୀ ଅଧ୍ୟାୟକୁ ପଢ଼ନ୍ତୁ, ନଚେତ୍ ପରବର୍ତ୍ତୀ ଅଧ୍ୟାୟକୁ ପଢ଼ିଲେ ଆପଣମାନେ ବୁଝିପାରିବେ ଯେ ସେଇଟା କାହା ପାଇଁ ଲେଖା ହେଇଛି, କ'ଣ ଲେଖା ହେଇଛି ବୋଲିକି। ବୁଝିପାରିଲେ? ଏଇଟା ଧ୍ୟାନ ଦେବେ। ତାପରେ ଲେଖା ହେଉଛି, बाइबल पढ़ते वक्त आपको ध्यान रखना है टोन का। ଟୋନ୍, ଯେମିତି ଉଦାହରଣ ଆପଣମାନଙ୍କୁ ଦେଉଛି। ଯେମିତି ଜଣେ ଭାଇ ପଢ଼ୁଛନ୍ତି। କ'ଣ ପଢ଼ୁଛନ୍ତି? ହଁ, ବାଇବେଲ ପଢ଼ୁଛନ୍ତି। ତ ସେ ସମୟରେ ଜଣେ ବ୍ୟକ୍ତି ତାକୁ କହୁছে, ଦେଖନ୍ତୁ, ଜଣେ ପଢ଼ିବା ବ୍ୟକ୍ତିଙ୍କୁ ତିନି ପ୍ରକାର ଟୋନ୍ରେ ତାଙ୍କୁ କହୁଛନ୍ତି, ତିନି ପ୍ରକାର ସ୍ୱରରେ କହୁଛନ୍ତି। କେମିତି? କିପରି ପଢ଼ୁଛୁ? ହେଇଗଲା ଗୋଟେ, କିପରି ପଢ଼ୁଛୁ। ଆଉ ଗୋଟେ, କିପରି ପଢ଼ୁଛୁ, ରାଗରେ। ଆଉ ଜଣେ କହୁଛି, ଓହ, କିପରି ପଢ଼ୁଛୁ? ଦେଖନ୍ତୁ, ଏ ଗୋଟେ ଟୋନ୍ରେ ଅଲଗା ଅଲଗା ଅଛି। ଜଣେ ରାଗିକି, ଜଣେ ଭଲ ଭାବରେ, ଆଉ ଜଣେ ମାନେ ପ୍ରଶ୍ନ ଅନୁସାରେ। ଦେଖନ୍ତୁ, ତେଣୁକରି ଯେତେବେଳେ ଆମେ ବାଇବେଲ ପଢ଼ିଥାଉ ନାକି, ତାର ଟୋନ୍କୁ ଚେକ୍ କରିବାର ଅଛି। ଏଇଟା କେଉଁ ପ୍ରକାର ଲେଖାଯାଉଛି? ରାଗରେ ଲେଖାଯାଇଛି ନା ତାକୁ ଖୁସି, ମାନେ ପ୍ରଶାସନା ବା ତାକୁ ଇଏ କରିବା ପାଇଁ ଖୁସିରେ କହୁଛ? ମାନେ ଏ ଟୋନ୍କୁ ଆପଣମାନେ ଦେଖନ୍ତୁ। ବୁଝିପାରିଲେ? ଟୋନ୍କୁ ଆପଣମାନେ ଧ୍ୟାନ ଦେବେ କି ପ୍ରକାର ଲେଖାଯାଇଛି ବୋଲିକି। ବୁଝିପାରିଲେ? ତ କାହିଁକି ଆମକୁ ଟୋନ୍କୁ ଦେଖିବାକୁ ପଡ଼ିବ, ସ୍ୱରକୁ କିପରି ଜାଣିବାକୁ ପଡ଼ିବ, କେଉଁ ପ୍ରକାର ଏଇଟା ଲେଖା ହେଇଛି ବୋଲିକି? କାହିଁକି ନା ଦେଖନ୍ତୁ, ଏ ବାକ୍ୟ ପଢ଼ନ୍ତୁ, ଦ୍ୱିତୀୟ ପିତର 3ର 16ରେ ଏପରି ଲେଖା ଅଛି, वैसे ही उसने, उसने यानी पौल ने, पाउलो, प्रेरित पाउलो, अपनी सब पत्रियों में भी इन बातों की चर्चा की है, इन बातों की चर्चा की है, जिनमें कितनी बातें ऐसी है जिनका समझना कठिन है। କାହିଁକି ବୁଝିପାରୁ ନାହାନ୍ତି? କାହିଁକି ନା ପାଉଲଙ୍କର ତାଙ୍କର ଟୋନ୍କୁ ଧରିଲେ ବୁଝିପାରିବେ। ଆଉ ଯଦି ଟୋନ୍କୁ ଧରିବାନି, ସନ୍ଦର୍ଭରେ ପଢ଼ିବାନି, ତାହେଲେ ବୁଝି ହେବନି। ତେଣୁକରି ଲେଖା ଅଛି, अनपढ़ और चंचल लोग, ଅନପଢ଼ ଯେଉଁମାନେ କିଛି ଜାଣିନାହାନ୍ତି, ଅନପଢ଼ ଲୋକମାନେ, ଚଞ୍ଚଳ ଲୋକମାନେ, उनके अर्थों को भी पवित्र शास्त्र की और बातों की नाई खींच तान कर अपने ही नाश का कारण बनाते हैं। ବୁଝିପାରିଲେ? ତେଣୁକରି ପଢ଼ିବା ସମୟରେ କ'ଣ କରିବାର ଅଛି ଆମକୁ? ପଢ଼ିବା ସମୟରେ ସନ୍ଦର୍ଭ ଆଉ ଟୋନ୍, ଯେଉଁଟାକି ସ୍ୱରକୁ ଆମକୁ ଜାଣିବାକୁ ପଡ଼ିବ। ମୁଁ ଓଡ଼ିଆରେ ମୁଁ ପଢ଼ି ଦେଉଛି, ଦ୍ୱିତୀୟ ପିତର ତାରି 3 ଅଧ୍ୟାୟର 16 ପଦ, 3ର 16। ଏଇଠି ଲେଖା ଅଛି, ସେ ଆପଣାର ସମସ୍ତ ପତ୍ରରେ ମଧ୍ୟ ଏହି ସବୁ ବିଷୟ ଉଲ୍ଲେଖ କରି ସେହି ପ୍ରକାର କହନ୍ତି। ସେହି ସବୁରେ ଏପରି କେତେକ ବିଷୟ ଅଛି, ଯାହାକି ବୁଝିବାକୁ ଜଟିଳ। ସାମାନ୍ୟ ଲୋକ ବୁଝିପାରିବେନି। ସାମାନ୍ୟ ଲୋକମାନେ କ'ଣ? ଯେଉଁମାନେ ନୂଆ ନୂଆ ଆସିଛନ୍ତି ପ୍ରଭୁରେ, ଯେଉଁମାନଙ୍କୁ ଏତେ ଜ୍ଞାନ ନାହିଁ ବାଇବେଲକୁ କେମିତି ପଢ଼ିବା, କ'ଣ କରିବା, ତ ସେମାନେ ତାଙ୍କ ପାଇଁ ଜଟିଳ ହେଇଯିବ ନା। ତେଣୁକରି ସେମାନେ ଏପରି ଲୋକମାନେ ତ ଉଲ୍ଟା ସିଧା କରିଦେଉଛନ୍ତି, ବୁଝିପାରିଲେ ତ? ଲେଖା ହେଉଛି ବୁଝିବାକୁ ଜଟିଳ, ପୁଣି ଅଶିକ୍ଷିତ ଚଞ୍ଚଳମତି ଲୋକେ ଆପଣା ଆପଣା ବିନାଶାର୍ଥେ ଅନ୍ୟ ସମସ୍ତ ଶାସ୍ତ୍ରର ଯେପରି, ସେ ସବୁର ମଧ୍ୟ ସେହିପରି ବିକୃତ ଅର୍ଥ କରନ୍ତି। ମାନେ ଲେଖାଯାଇଛି ଅଲଗା ପ୍ରକାରେ, ଏମାନେ ତାର ଅର୍ଥ କାଢ଼ୁଛନ୍ତି ଅଲଗା ପ୍ରକାରେ। ଯେଉଁଟା ମୁଁ କହିଲି ନାଇଁ କି କରନ୍ଥିୟରେ, ଯେଉଁଟାକି 14 ଅଧ୍ୟାୟ, ପ୍ରଥମ କରନ୍ଥିୟ 14 ଅଧ୍ୟାୟରେ, ଯେଉଁଟାକି ପରଭାଷା, ଅନ୍ୟ ଭାଷା ବିଷୟରେ ପାଉଲ ସେମାନଙ୍କୁ କହୁଛନ୍ତି ଯେ ତୁମମାନେ ଯେତେବେଳେ ବିଜାତି ଥିଲ, ତ ଗୋଟେ ଏପରି ମୂର୍ତ୍ତିର ପଛରେ ଚାଲୁଥିଲ। ଆଉ ସେ ମୂର୍ତ୍ତି ଯେଉଁ ଆଇଡଲ୍ ହେଉଛି ଡମ୍। ଡମ୍ ଇଂଲିଶରେ କହନ୍ତି। ଡମ୍ ମାନେ କ'ଣ? ମୂକ, ମୂକ। ଆଉ ସେ ମୂକ ମୂର୍ତ୍ତି ବା ମୂକ ଯେଉଁ ଡମ୍ ଆଇଡଲ୍, ସେ ଯେପରି କଢ଼ଉଥିଲା, ତୁମମାନଙ୍କୁ ଯେପରି ଚଲାଉଥିଲା, ତୁମେ ସେପରି ଚାଲୁଥିଲ। ଦେଖନ୍ତୁ କିପରି ବୁଝଉଛନ୍ତି। କିନ୍ତୁ ଏବେ ତ ତୁମେ ପରମେଶ୍ୱରଙ୍କୁ ପାଇଛ ନା, ସେ ସବୁକୁ ପରିତ୍ୟାଗ କରିଦେଇଛ ନା, ତ ଏବେ ଆଉ ଥରେ କାହିଁକି ସେପରି ଆକ୍ଟିଭିଟି ତୁମର ଚାଲିଛି? ଆକ୍ଟିଭିଟି ତ ସେ ଯେଉଁଟାକି ମାନେ ଅନ୍ୟ ଭାଷା ବା ପରଭାଷା ବିଷୟରେ ଯେଉଁଟାକି ବୁଝଉଥିଲେ ନାଇଁ କି, ସେଇଠି ଗଡ଼ବଡ଼ ଚାଲିଥିଲା, ସେଇଠି ମାନେ ଠିକ୍ ଚାଲୁନଥିଲା। ତେଣୁକରି ପାଉଲଙ୍କୁ ସେ କରନ୍ଥିର ମଣ୍ଡଳୀର କିଛି ଲୋକ ଲେଖିଲେ ପାଉଲଙ୍କୁ ଯେ ପାଉଲ ସାର୍ ବା ପାଉଲ, ମାନେ ଆପଣ ଯେଉଁ ଶିକ୍ଷା ଦେଇଥିଲେ କରନ୍ଥିୟରେ, କରନ୍ଥିର ମଣ୍ଡଳୀର ଲୋକମାନେ ଏପରି ଏପରି କାର୍ଯ୍ୟ କରୁଛନ୍ତି। ତ କରନ୍ଥିୟ ମଣ୍ଡଳୀକୁ ପାଉଲ ଲେଖିଲେ, ଆଚ୍ଛା, ତୁମମାନେ ଏମିତି ଯେଉଁ ଭାଷା କହୁଛ, ସେ ଭାଷାର ଅର୍ଥ ନା ନିଜେ ବୁଝିପାରୁଛ ନା ଅନ୍ୟ ଜାଣିପାରୁଛନ୍ତି, ବୁଝିପାରିଲେ? ତେଣୁକରି ସେ ନିଜେ ଲେଖି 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 ଲାଷ୍ଟ ଆଡ଼େ ଲେଖୁଛନ୍ତି, ଲାଷ୍ଟରେ ଲେଖୁଛନ୍ତି ଯେ ଯେଉଁ ପରଭାଷାର ଦାନ ହେଉଛି ଅନ୍ୟ ଜାତି, ମାନେ ବିଜାତି ଲୋକଙ୍କ ପାଇଁ, ବିଜାତି ଲୋକ, ଅନ୍ୟ ଲୋକଙ୍କ ପାଇଁ। କାହିଁକି ନା ସେମାନଙ୍କୁ ତାଙ୍କରି ଭାଷାରେ ସେମାନଙ୍କୁ ଯଦି ଆମେ ଶିକ୍ଷା ଦେବା, ଏ ଭାଷାର ଦାନ ହେଉଛି ଅନ୍ୟମାନଙ୍କ ପାଇଁ। ଅନ୍ୟମାନଙ୍କୁ ଶିକ୍ଷା ଦେଲେ ସେମାନେ ସେ ଭାଷା ଶୁଣିକି ସେ ତାଙ୍କରି ଭାଷାରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ, ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହକୁ ସେମାନେ ଶୁଣିକି ପ୍ରଭୁରେ ଆସିବେ। ଆଉ ସେ ବିଷୟକୁ ପ୍ରେରିତ ପାଉଲ ଲେଖୁଛନ୍ତି। କିନ୍ତୁ ଅନର୍ଥ କରିଦେଲେ ଏମାନେ, ଚଞ୍ଚଳ ଲୋକମାନେ ନା ବୁଝିପାରୁନାହାନ୍ତି। ଦେଖନ୍ତୁ, ଆଉ ଥରେ ମୁଁ ପଢ଼ି ଦେଉଛି, ଓଡ଼ିଆରେ ଲେଖା ଅଛି, ପୁଣି ଅଶିକ୍ଷିତ। ଅଶିକ୍ଷିତ ମାନେ କ'ଣ? ଯେଉଁମାନଙ୍କର ବାଇବେଲ ପ୍ରତି ଯେଉଁମାନଙ୍କର ଏତେ ଜ୍ଞାନ ନାହିଁ, ସେମାନଙ୍କୁ କହନ୍ତି ଅଶିକ୍ଷିତ ଲୋକମାନେ, ବୁଝିପାରିଲେ? ଆଉ ଚଞ୍ଚଳମତି। ଚଞ୍ଚଳମତି ମାନେ କ'ଣ? ଆମେ କାହାର ଶୁଣିବୁନି, ଆମକୁ ଯେମିତି ଲାଗୁଛି ସେମିତି ଆମେ ଚାଲିବୁ। ଚଞ୍ଚଳମତି, ଚଞ୍ଚଳ, ଯେମିତି ସେମିତି ଆମେ ଲୋକଙ୍କୁ ଶିଖେଇକି ପଳେଇଯିବା, ଏମିତି ଲୋକମାନେ। ତ ଚଞ୍ଚଳମତି ଲୋକେ ଆପଣା ଆପଣା ବିନାଶାର୍ଥେ, ତ ସେ ନିଜମାନଙ୍କର ନିଜର ବିନାଶାର୍ଥେ ସବୁ କାମ କରୁଛନ୍ତି, ବୁଝିପାରିଲେ? ତ ବିକୃତ ଅର୍ଥ କରନ୍ତି। ବିକୃତ ଅର୍ଥ ମାନେ ତାର ଅର୍ଥ ଅଲଗା ଥିବ, କିନ୍ତୁ ଏମାନେ ଅର୍ଥ କାଢ଼ିବେ ଅଲଗା, ଏମାନେ ଅର୍ଥ କାଢ଼ିବେ ଅଲଗା। ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଯେବେ ବି ବାଇବେଲ ପଢ଼ୁଛନ୍ତି ବା ପ୍ରଭୁଙ୍କର ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏସବୁ ବିଷୟକୁ ଆପଣମାନେ ଟିକେ ଦେଖି ନିଅନ୍ତୁ। ଟୋନ୍ ବାଇବେଲ ପଢ଼ିବା ସମୟରେ, କଣ୍ଟେକ୍ସଟ ବାଇବେଲ ପଢ଼ିବା ସମୟରେ, ସନ୍ଦର୍ଭ ବାଇବେଲ ପଢ଼ିବା ସମୟରେ, କଲଚର, ସଂସ୍କୃତି ସେ ସମୟରେ କ'ଣ ଥିଲା, ତାପରେ ସେ ସମୟରେ କେଉଁ ଲୋକମାନେ ଥିଲେ, ବୁଝିପାରିଲେ? ଏଇଟାକୁ ଦେଖିନେବେ, ଏଇଟାକୁ ଦେଖିନେବେ। ଟ୍ରାନ୍ସଲେସନକୁ ଧ୍ୟାନରେ ରଖିବେ, ଟ୍ରାନ୍ସଲେସନକୁ ବି ଦେଖିନେବେ, ତେବେ ହିଁ ଆପଣମାନେ ବୁଝିପାରିବେ, ବୁଝିପାରିଲେ? ତ ଏପରି ବାଇବେଲକୁ ପଢ଼ାଯାଏ, ଏପରି ବାଇବେଲକୁ ପଢ଼ାଯାଏ। ତ ମୁଁ ଆଶା କରେ ଆଜିର ଯେଉଁ ବିଷୟ ରଖିଲି ଆପଣମାନଙ୍କ ସମ୍ମୁଖରେ ବାଇବେଲ, ତ ବାଇବେଲ କ'ଣ, କେଉଁ କେଉଁ ବାଇବେଲ ଅଛି। ଆଉ ଏକ୍ସଟ୍ରା ଦୁଇଟି ପୁସ୍ତକ ବିଷୟରେ ଆପଣମାନଙ୍କୁ ବୁଝେଇଲେ, ସେଇଟାକୁ ପଢ଼ିବା ଦରକାର। ଯଦି ଆପଣମାନେ ନଲେଜ୍ ଚାହୁଁଛନ୍ତି, ତାହେଲେ ସେଇଟା ବି ପଢ଼ନ୍ତୁ। ମୁଁ ସେଇଟା ବି ଆପଣମାନଙ୍କୁ ବୁଝେଇଲି। ବାଇବେଲକୁ କିପରି ପଢ଼ିବାର ଅଛି, ସେଇଟା ମୁଁ ଆପଣମାନଙ୍କୁ ବୁଝେଇଲି। ତ ମୁଁ ଆଶା କରେ ଏସବୁ ବିଷୟଟା ଆପଣମାନେ ବୁଝିପାରିଥିବେ। ତ ଆସନ୍ତୁ, ଆମେ ଅନ୍ତିମ ପ୍ରାର୍ଥନା କରିକି ଆମେ ଆଜିର ଏ ବିଷୟକୁ ଆମେ ସମାପ୍ତ କରିବା। ଅତ୍ୟନ୍ତ ସାମର୍ଥ୍ୟଶାଳୀ ପରମେଶ୍ୱର ପିତା, ଧନ୍ୟବାଦ ଦେଉଛୁ ରାଜା। ପ୍ରଭୁ, ମୋତେ ହେଲ୍ପ କଲ, ସାହାଯ୍ୟ କଲ ଏ ପ୍ରତ୍ୟେକ ବିଷୟକୁ ବୁଝାଇବା ପାଇଁ। ଧନ୍ୟବାଦ ଦେଉଛୁ ରାଜା। ଯେତେ ଭାଇ ଭଉଣୀମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଭୁ, ତାଙ୍କୁ ଆଶୀର୍ବାଦ କର ଆଉ ନିଜେ ଶିକ୍ଷିତ ହେଇକି ଅନ୍ୟକୁ ଶିକ୍ଷିତ କରାଇବା ପାଇଁ ଏ ଭିଡ଼ିଓକୁ ସେମାନେ ସେୟାର କରିପାରନ୍ତି, ଲୋକଙ୍କୁ ଜଣାଇ ପାରନ୍ତି, ଲୋକଙ୍କୁ ସେଣ୍ଡ କରିପାରନ୍ତି, ସେଥିପାଇଁ ସାହାଯ୍ୟ କର। ପରମେଶ୍ୱର ପିତା, ଆଗାମୀ ଯେତେ ଅଧ୍ୟାୟ ସବୁ ଅଛି ବା ଯେତେ ବିଷୟ ଗୁଡ଼ାକ ଅଛି, ସେ ପ୍ରତ୍ୟେକ ବିଷୟକୁ ପ୍ରଭୁ ଗୋ ଆମେ ଉତ୍ତମ ଭାବରେ ଶିଖିପାରୁ, ସେଥିପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ପୁଣି ଥରେ ପ୍ରତ୍ୟେକ ତୁମରି ଦାସ ଦାସୀଙ୍କୁ ତୁମର ହସ୍ତରେ ସମର୍ପଣ କରି, ମୁଁ ନିଜକୁ ବି ତୁମର ହସ୍ତରେ ସମର୍ପଣ କରି, ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନାକୁ ମାଗୁଛି ପିତା, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।